ଯେଉଁ ଲୋକ ହୃଦୟରୁ ସଫା ହୋଇଥାଏ ସେ ବହୁତ କମ୍ ଲୋକଙ୍କର ଖାସ୍ ହୋଇଥାଏ। ଜୀବନରେ ଟିକେ ସମ୍ମାନ ମିଳିଲା, ପାଗଳ ହେଇଗଲ, ଟିକେ ଧନ ମିଳିଲା, ନିଜକୁ ନିଜ କାବୁରେ ରଖିପାରିଲନି, ଟିକେ ଜ୍ଞାନ ମିଳିଲା, ଅନ୍ୟକୁ ଉପଦେଶ ବାଣ୍ଟି ଚାଲିଲ, ଟିକେ ଯଶ ମିଳିଲା, ଦୁନିଆ ଉପରେ ହସିବାକୁ ଲାଗିଲ, ଟିକେ ସୁନ୍ଦରତା ମିଳିଲା, ଆଇନାକୁ ହିଁ ଭାଙ୍ଗିଦେଲ, ଟିକେ ଅଧିକାର ମିଳିଲା ତ ଅନ୍ୟକୁ ଧ୍ୱଂସ କରିଦେଲ। ଏଇଭଳି ସାରା ଜୀବନ ବିତେଇ ଚାଲିଲ, ଆଉ ଶେଷରେ ଭାବିଲ କି ଆମେ କେତେ ବଡ଼ କାମ କରିନେଲେ। ସମ୍ପର୍କ ପଛେ ଯାହା ବି ହଉ, କିନ୍ତୁ ଯଦି ସେ ତୁମ ଦୁଃଖରେ ସାଥ ଦିଏନି, ସେଇ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ଏ ଦୁନିଆରେ ଅଚିହ୍ନା ରହିବା ହିଁ ଠିକ୍ ଅଟେ, କାରଣ ଏଠି ଲୋକ ନିଜର କରିକି ହିଁ ବହୁତ କଷ୍ଟ ଦିଅନ୍ତି। ଯେଉଁ ଡରରେ ମଣିଷର ଆତ୍ମସମ୍ମାନର କ୍ଷତି ହେବାକୁ ଲାଗେ, ସେଇ ଡରକୁ ଶେଷ କରିବା ବହୁତ ଆବଶ୍ୟକ ଅଟେ। ଲୋକମାନେ ହୁଏତ ନାଁରେ ଚିହ୍ନନ୍ତି, କିନ୍ତୁ ମନେ ରଖନ୍ତି ମଣିଷର ସ୍ୱଭାବକୁ। ତୁମେ ଯେତେ ହୃଦୟରୁ ସମ୍ପର୍କ ପାଳନ କରିବ, ଲୋକମାନେ ସେତେ ତୁମ ହୃଦୟକୁ ଭାଙ୍ଗିବେ। ତମେ କେବଳ ଟଙ୍କା ରୋଜଗାର କର, ଲୋକ ତୁମ ସହିତ ସମ୍ପର୍କ ନିଜେ ବନାଇବେ। ଜୀବନରେ ଯଦି ଗୋଟେ ଦିନ ନିଜ ଉପରେ ନିଜେ ଗର୍ବ କରିବାକୁ ଚାହୁଁଛ, ତ ଆଜି ଜମା ବି ହାର ମାନ ନାହିଁ। ଜୀବନରେ ତୁମେ ସବୁବେଳେ ଖୁସିରେ ରୁହ, ଆଉ ଅନ୍ୟକୁ ଖୁସିରେ ରଖ। ଦେଖିବ ସବୁବେଳେ ଈଶ୍ୱରଙ୍କ କୃପା ତୁମ ଉପରେ ରହିବ। ହରେଇବା ଲୋକ ଯଦି ନିଜର ହୁଏ, ତ ସମ୍ଭାଳିବାକୁ ସମୟ ହିଁ ଲାଗିବ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ କେବଳ ଆମର ହେବାର ଅଭିନୟ କରନ୍ତି। ସମସ୍ତେ ତ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇ ଦିଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ସେଥିପାଇଁ ଜୀବନକୁ କେବଳ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଭୁଲକୁ ଭୁଲିଯାଅ, କିନ୍ତୁ ସେଇ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ସମସ୍ତେ କୁହନ୍ତି ପ୍ରେମ କଲେ ଦୁଃଖ ମିଳେ, କିନ୍ତୁ କେବେ ନିଜେ ହୃଦୟରୁ ପ୍ରେମ କରିକି ଦେଖ, ପ୍ରେମ ବଞ୍ଚିବାର ସାହାରା ବି ବନିଯାଏ। ପ୍ରେମରେ ଯଦି ଅଛ, ରାଗ ଅଭିମାନ କର, କିନ୍ତୁ ହୃଦୟକୁ ବାଧିଲା ଭଳି କଥା କୁହନି। ଯିଏ ତୁମକୁ ଭଲ ପାଉଛି ତମେ ତାକୁ ନ ଭଲ ପାଅ, ଚଳିବ, କିନ୍ତୁ ସମସ୍ତଙ୍କ ସାମ୍ନାରେ ତାର ମଜାକ ଉଡ଼ାଅନି। ତମେ ଯାହା ଅପେକ୍ଷାରେ ଅଛ ସିଏ ହୁଏତ ନ ମିଳିପାରେ, ଏଥିପାଇଁ ତମେ ଭାଗ୍ୟକୁ ଦୋଷ ଦେଇପାର, କିନ୍ତୁ ଯିଏ ତୁମ ଭାଗ୍ୟକୁ ଆସିଲା ତାକୁ ନୁହେଁ, ହେଇପାରେ ସିଏ ବି କାହା ଅପେକ୍ଷାରେ ଥିଲା। ବେଳେବେଳେ ଆମେ ଭୁଲ କରିନଥାଉ, କିନ୍ତୁ ଦଣ୍ଡ ବହୁତ ମହଙ୍ଗା ମିଳିଥାଏ। ଭଲ ପାଉଥିବା ମଣିଷ ଯଦି ଭୁଲ ବୁଝିବ, ତାହେଲେ ଅଭିଯୋଗ କରିବି କାହାକୁ? ବାରମ୍ବାର ନିଜକୁ ଠିକ୍ ବୋଲି ପ୍ରମାଣ କରିବା ସତରେ ବହୁତ କଷ୍ଟଦାୟକ। ଏଠି ଜଣକ ହୃଦୟ ପ୍ରମାଣ କରି କରି ଥକି ଯାଉଛି, କିନ୍ତୁ ଜଣକର ମନ ପରିବର୍ତ୍ତନ ହିଁ ହଉନି। ପ୍ରେମର ଆୟୁଷ ବି ଥାଏ ନା କ'ଣ? କାଲି ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା ଆମ ଭିତରେ, କିନ୍ତୁ ଆଜି ଏମିତି ହଠାତ୍ କ'ଣ ହେଲା ଯେ ତମେ ମୋଠୁ ଦୂରେଇ ଗଲ? ଭିଡ଼ ଭିତରେ ଚାଲିଲେ ସାହସ ଅବଶ୍ୟ ମିଳିବ, କିନ୍ତୁ ପରିଚୟ ନୁହେଁ। ପ୍ରେମ କରିବାର ନାଟକ, ମିଛ ପ୍ରତିଶ୍ରୁତି ଆଉ 7 ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମ୍ ପାସ୍ ପାଇଁ। କାହା ସହିତ ସବୁଦିନ କ୍ଲୋଜ୍ ହୁଅନି ଫ୍ରେଣ୍ଡସ୍, ସେ ତୁମକୁ ଭଲ ପାଇବା ବଦଳରେ ତମଠୁ ବୋର୍ ହେଇଯିବ। ସଜାଡ଼ିବା ପାଇଁ ଫୁଲଦାନୀରେ ବହୁତ ଫୁଲ ଥିଲା, କିନ୍ତୁ ମୁଁ ତତେ ଫୁଲ ପରି ସାଇତି ରଖିଲି। ଭାଙ୍ଗିବା ପାଇଁ ତୋ ପାଖରେ ବହୁତ କାଚ ଥିଲା, କେଜାଣି କାହିଁକି ତୁମ ହୃଦୟ ଭାଙ୍ଗିଲୁ? କଣ୍ଟାର ଭୁଲ ନଥାଏ, ଆମେ ତ ନ ଜାଣି ପାଦ ପକେଇ ପାଦକୁ ରକ୍ତାକ୍ତ କରିଦେଉ। ଠିକ୍ ସେହିପରି ଭୁଲ ମଣିଷର ହାତକୁ ଧରି ବାଟ ଚାଲିବା ଆଉ ଶେଷରେ ଧକ୍କା ପାଇବାରେ ତାଙ୍କର ବି ଦୋଷ ନଥାଏ। ଭୁଲିଗଲେ ଭଲ ହୁଅନ୍ତା କିଛି ସ୍ମୃତିକୁ, କାହିଁକି ନା ଯେବେ ବି ମନେ ପଡ଼େ ଏ ଆଖି ଓଦା ହୋଇଯାଏ। ସତରେ ମୁଁ ବୋକାଟେ, ନିଜ ଲୋକ ଭାବି ସବୁ ଦୁଃଖ ବାଣ୍ଟିଦେଲି, କିନ୍ତୁ ସିଏ ଗ୍ରହଣ କଲା ମୋ ଦୁର୍ବଳତା, ଆଉ ସିଏ ଏବେ ମୋ ଦୁର୍ବଳତାର ଫାଇଦା ଉଠାଉଛି ଆଉ ବାରମ୍ବାର ହୃଦୟକୁ କଷ୍ଟ ଦେଉଛି। ଯିଏ ତୁମ ଲୁହକୁ, ତମ ଚିତ୍କାରକୁ ବୁଝିପାରୁନି, ସିଏ କ'ଣ ତମ ନୀରବତାକୁ ବୁଝିବ? କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା, ତେବେ ମାଳି ସାରା ସହରର ପ୍ରେମିକ ବନିଯାଆନ୍ତା। ନାରୀଟିଏ ସେଇ ପୁରୁଷକୁ କେବେ ଛାଡ଼ି ପାରିନଥାଏ ଯିଏ ନାରୀକି ଭରସା, ବିଶ୍ୱାସ ଆଉ ଉଚିତ ସମ୍ମାନ ଦେଇଥାଏ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେଇ କଷ୍ଟ ମଣିଷକୁ ବହୁତ କଷ୍ଟ ଦେଇଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ,
हेले भूली पारिबो नाही। सबु संपर्क गढ़िबाकू पड़े नहीं, किछि संपर्क अजाणतरे भी गढ़ी होई जाए। मन को पवित्र रखंतु, कारण जीवनर शेष हिसाब अर्थर नुह कर्मर हेबो। आजिकालीर स्वार्थपर दुनिया रे सीए ही खुशी अच्छी जी स्वार्थपर होई पारिछि। समय जेतेबेले भल थाए शत्रु भी बंधु होई जाए, आउ समय जेतेबेले खराब थाए बंधु भी शत्रु पलटि जाए। हृदय सबुबेले समस्त को विश्वास करेनि, सेथिपाई तो से सबुबेले कष्ट पाई थाए।